ଏହି ମହିଳା ହେଉଛନ୍ତି ଉଷା ଦେବୀ, ବୟସ 65 ବର୍ଷ ଏବଂ ମୟୂରଭଞ୍ଜର ବାସିନ୍ଦା। ସେ ଦୀର୍ଘ 7 ବର୍ଷ ଧରି ଆଣ୍ଠୁର ଯନ୍ତ୍ରଣା ଯୋଗୁଁ ବହୁତ କଷ୍ଟ ଅନୁଭବ କରୁଥିଲେ। ଚାଲିବା ଓ ବସିବାରେ ବହୁତ ଅସୁବିଧା ହେଉଥିଲା। ସିଢ଼ି ଚଢ଼ି ପାରୁନଥିଲେ ଏବଂ ସାଧାରଣ କାର୍ଯ୍ୟ କରିବାରେ ମଧ୍ୟ ବାଧା ସୃଷ୍ଟି ହେଉଥିଲା। ଆପଣ ଦେଖିପାରୁଛନ୍ତି ଯେ ତାଙ୍କର ଆଣ୍ଠୁରେ ଗୁରୁତର ଆର୍ଥ୍ରାଇଟିସ୍ ରୋଗ ଥିଲା, ଯାହା ଫଳରେ ତାଙ୍କର ଆଣ୍ଠୁ ଓ ଗୋଡ଼ ବଙ୍କା ହୋଇଯାଇଥିଲା। ଏକ୍ସରେରେ ସ୍ପଷ୍ଟ ଦେଖାଯାଉଥିଲା ଯେ ସର୍ଜରୀ ପୂର୍ବରୁ ତାଙ୍କର ଦୁଇ ଆଣ୍ଠୁ ମଧ୍ୟରେ ପ୍ରାୟ କୌଣସି ଗ୍ୟାପ୍ ନଥିଲା। ତେଣୁ ତାଙ୍କୁ ନି ରିପ୍ଲେସମେଣ୍ଟ ସର୍ଜରୀ ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ଆମେ ସେହି ସର୍ଜରୀକୁ ସଫଳତାର ସହ କରିଛୁ। ସର୍ଜରୀ ପରଦିନଠୁ ସେ ଚାଲିବାକୁ ସକ୍ଷମ ହେଲେ। ଫିଜିଓଥେରାପି ପରେ ମାତ୍ର 1 ମାସ ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଭାବେ ଚାଲିବା ପାଇଁ ସକ୍ଷମ ହେଲେ। ସର୍ଜରୀ ପୂର୍ବରୁ ସେ ଆଣ୍ଠୁକୁ ଭଲ ଭାବେ ମୋଡ଼ି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ସେ କିପରି ସହଜରେ ଆଣ୍ଠୁକୁ ମୋଡ଼ି ପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ବ୍ୟଥାରୁ ଖୁବ୍ ରାହତ ମିଳିଛି। ପୂର୍ବପେକ୍ଷା ସେ ଏବେ ଅଧିକ ଭଲ ଭାବେ ଚାଲୁଛନ୍ତି। ଯେଉଁ ଡିଫର୍ମେସନ୍ ହେତୁ ସେ ଠିକ୍ ଭାବେ ଚାଲିପାରୁନଥିଲେ, ସେଥିରେ ଏବେ ସୁଧାର ଆସିଛି ଏବଂ ସେ ସହଜରେ ଚାଲିପାରୁଛନ୍ତି। ମନେ ରଖନ୍ତୁ, ଆଣ୍ଠୁ ରିପ୍ଲେସମେଣ୍ଟ ଭୟର କଥା ନୁହେଁ, ଏହା ହେଉଛି ଯନ୍ତ୍ରଣାରୁ ମୁକ୍ତି ଓ ନୂଆ ଜୀବନର ଆରମ୍ଭ।